ନବରଙ୍ଗପୁର ଜିଲ୍ଲା ତେନ୍ତୁଲିଖୁଣ୍ଟି ବ୍ଲକ ମନ୍ଦଗୁଡ଼ା ଗ୍ରାମ ନିକଟରେ ଥିବା ମକା ବାଡ଼ିରୁ ଏକ ମୃତ ଭାଲୁର ଶବକୁ ଉଦ୍ଧାର କରାଯାଇଛି। ସକାଳେ ଗ୍ରାମର କିଛି ବ୍ୟକ୍ତି ଶୌଚ ପାଇଁ ଯାଇଥିବା ବେଳେ ଏକ ଭାଲୁର ମୃତଦେହ ପଡ଼ି ରହିଥିବା ଦେଖିବାକୁ ପାଇଥିଲେ। ଏନେଇ ଗ୍ରାମବାସୀ ବନ ବିଭାଗକୁ ଖବର ଦେବାରୁ ଘଟଣାସ୍ଥଳରେ ମୈଦଲପୁର ବନ ବିଭାଗ କର୍ମଚାରୀ ଉମାକାନ୍ତ ପଟ୍ଟନାୟକ ପହଞ୍ଚି ଗ୍ରାମବାସୀଙ୍କ ସାହାଯ୍ୟରେ ମୃତ ଭାଲୁର ଶବକୁ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିଲେ। ଭାଲୁର ଆନୁମାନିକ ବୟସ 8 ବର୍ଷ ଭିତରେ ହେବ ବୋଲି ବନ ବିଭାଗ କର୍ମଚାରୀମାନେ କହିଛନ୍ତି। ବର୍ତ୍ତମାନ ଭାଲୁ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଥିବା ବେଳେ ଖାଦ୍ୟ ଅଭାବରୁ ଭାଲୁ ମୃତ୍ୟୁବରଣ କରିଥିବା କହିଛନ୍ତି ଗ୍ରାମବାସୀ। ମୃତ ଭାଲୁର ଶବ ବ୍ୟବଚ୍ଛେଦ ପରେ ମୃତ୍ୟୁର କାରଣ ଜଣାପଡ଼ିବ ବୋଲି ବନ ବିଭାଗ କର୍ମଚାରୀ ପ୍ରକାଶ କରିଛନ୍ତି। ମୃତ ଭାଲୁକୁ ଦେଖିବାକୁ ଝିପ୍ଝିପ୍ ବର୍ଷାରେ ମଧ୍ୟ ଆଖପାଖ ଅଞ୍ଚଳର ଲୋକଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଅଧା କିଲୋମିଟର ଆଗରେ ଗୋଟେ ଜଙ୍ଗଳପୁର ଅଛି, ମୁକାବଡ଼ ପାଖରେ ସକାଳେ ବାହାରି ତାକୁ ଯାଇକି ଦେଖିଲା ବେଳକୁ ସେ ମରିଯାଇଛି। ମରିଗଲା ପରେ ଆମ ତେନ୍ଦୁଲିଖୁଣ୍ଟି ଆଉ ମୈଦଲପୁର କଲ ମୈଦଲପୁର ଫରେଷ୍ଟରୁ ଆସିଲେ ଆଉ ତାକୁ ଦେଖିଲେ, ଦେଖିକରି ଅଟୋ ଗୋଟେ ଆଣିକି ନେଇକରି ଗଲେ ଆଉ ପଚାରିଲୁ ଆଉ କହିଲୁ ତାଙ୍କୁ ଖାଦ୍ୟ ଅଭାବ ଗୋଟେ ଏଇଟା ସେଇଟା ହେଉଛି ବହୁତ ନଷ୍ଟ କରିଦେଉଛନ୍ତି। ଗାଁ ଗୋଟେ ବୁଲି ବୁଲି ଆସିକରି ଭାଲୁ ଯାକ ଏମିତି ଇଏ କରି ମୋର ଯାଉଛନ୍ତି ଭାଲୁ କହିଲୁ ତାଙ୍କେ। ବନ୍ଧୁଗୁଡ଼ା ଗ୍ରାମ ନିକଟର ମକାବାଡ଼ ପାଖରେ ଗୋଟେ ଭାଲୁ ମରିକି ପଡ଼ିଥିଲା। ଆମେ ଆସିକି ଦେଖିଲୁ ଭାଲୁର କ'ଣ କେଉଁ କାରଣରୁ ମରୁଛି। ବର୍ତ୍ତମାନ ପୋଷ୍ଟମର୍ଟମ ରିପୋର୍ଟ ପରେ ତାର ତଥ୍ୟ ଜଣାପଡ଼ିଛି। ନବରଙ୍ଗପୁର ଟୁକୁନା ଖରାଙ୍କ ରିପୋର୍ଟ, କାମିଆବ ଟିଭି।